ଆର ଦିନ ଯେଉଁଦିନ ଏଠି ପିଲା 16 ତାରିଖ ଦିନ ଗଳି ପଡ଼ିଥିଲେ, ଏଇ ଜାଗାରେ ଏମିତି ଖାଲ ହେଇକି ଥିଲା, ସେ ଆସିକି ଗଳି ପଡ଼ିଥିଲେ। ଯିଏକି ତା ସୁପରଭାଇଜର କହିଥିଲା, ଏଇ ରାସ୍ତା ଦେଇକି ଯାଅ, ପାଦେ ପାଦେ ପାଣି ଯାଉଛି। ଦେଖନ୍ତୁ, ଏଠି କେତେ ଅଳିଆ ଲାଗିଛି, କେଉଁ ପ୍ରଖରରେ ପାଣି ଆସୁଛି। ସେ ପିଲେ ପୁଣି ଆଜି ପାଣି ହାରାହାରି ପୁରା ଅଣ୍ଟେ ଥିଲା ସକାଳେ, କିନ୍ତୁ ମୁଁ ଟିକେ ବ୍ୟସ୍ତତା ଥିଲା, ନଥିଲି। ଗୋଟେ ବସ୍ଟେ ଉପରେ ଛାଡ଼ିଥିଲେ, ସେ ବସ୍ଟା ଦେଖ ତାରରେ ଲାଗିଯାଏ। ଯଦି ସେଠି 11 କେବୁଲ ଗୋଟେ ବୋଲବମ୍ ବସ୍ଟେ ଲାଗିଯାଇଥାନ୍ତା, ତା ପରିସ୍ଥିତି କ'ଣ ହେଇଥାନ୍ତା? ଏଠି ଚିନ୍ତା କରନ୍ତୁ, ଯେତିକି ଲୋକ ଆସିକି ପଡ଼ୁଛନ୍ତି ବା ଦୁର୍ଘଟଣା ହେଉଛି, ସମସ୍ତେ ମଦ ପିଇକି ଯେ ପିଇକି ଆସୁଛନ୍ତି ବୋଲି ବ୍ରିଜ୍ ବାଲା ପୋଲିସକି ଏଫଆଇଆର କରିଛି ଯେ ମୋ ନାଁରେ, ଯେ ମୁଁ ଏଇଟାକୁ ସମସ୍ତଙ୍କୁ ଯେତେବେଳେ ଉଦ୍ଧାର କରୁଛି, ମୁଁ ଏଥିପାଇଁ ବିରୋଧ କରିବାରୁ ମୋ ନାଁରେ ଗୋଟେ ଏଫଆଇଆର ଦେଇଛି। ପ୍ରକୃତରେ ସତ କିଏ କହୁଛି, ବ୍ରିଜ୍ ବାଲା ନା ଆମେ ଏଇଠି ଭିଡ଼ିଓ କରିକି କହୁଥିବା ଲୋକ ସତ କହୁଛି? ଗୋଟେ ଜିନିଷ ଚିନ୍ତା କରନ୍ତୁ, ସେ ଯାହା ଲେଖି ଦେଉଛି ସେଇଟାକୁ କାହିଁକିନା ଆମକୁ ବ୍ରିଜ୍ ବାଲାକୁ ଆମକୁ କାହିଁକି ମୁହାଁମୁହିଁ ପଚରା ଯାଉଛି, ସେଇଟା ପଛରେ କୁହାଯାଉଛି। ଆମେ ଏଇଟା ଭିଡ଼ିଓରେ ମିଛ ଦେଖୁ। ଦେଖନ୍ତୁ, ପ୍ରଖର ପାଣି କେତେ ଛିଟି ଆସୁଛି, ଏମିତି ଅଳିଆ ଲାଗି ସେଦିନ ପିଲା ଗଳି ପଡ଼ିଥିଲେ। ଆଚ୍ଛା, ଯେଉଁ ଗାଡ଼ିଟା ଆସିବେ, ଖାଲରେ ପଡ଼ିଲେ ଗୁଡ଼ାକରେ ରହିବ କି? ଚିନ୍ତା କରନ୍ତୁ, ଏଠି କେଉଁ ପ୍ରଜାତିର କାମଟି ହେଉଛି। ଗାଡ଼ି ପଳଉଛି। ଏଠି ଆମେ କହିଥିଲୁ, ଯେଉଁ ପିଲା ଗଳି ପଡ଼ିଥିଲେ ଏଇ ଜାଗାରେ, ଦେଖନ୍ତୁ କେମିତି ପାଣି ଯାଉଛି। ତେଣୁକରି ପୋଲିସରେ ବ୍ରିଜ୍ ବାଲା ମୋ ନାଁରେ ଗୋଟେ କେସ୍ ଏଫଆଇଆର ଦେଇଛି। ଚିନ୍ତା କରନ୍ତୁ, ଆଜି ଏଇ ଜାଗାରେ ଏତିକି ପାଣି ଥିଲା, ବ୍ରିଜ୍ ଉପର କାମ କମ୍ପ୍ଲିଟ୍ ସରିକି ଛାଡ଼ିଛି, ଗୋଟେ ବସ୍ ଯାଇକି ତାରରେ ଲାଗିଯାଇଛି। ଯଦି ସେ 11 କେବୁଲ ତାରରେ ବସ୍ଟା ଲାଗିଯିବ, ତାମାନେ ଏଠି ପୋଲିସ ଦାୟୀ ନା ବ୍ରିଜ୍ ବାଲା ଦାୟୀ ନା ଆମେ ମନା କରୁଥିବା ଲୋକ ଦାୟୀ? ଆମେ ପ୍ରତ୍ୟେକ ଦିନ କହୁଛୁ ଲୋକ ସୁରକ୍ଷିତ। ଏଇ ଜାଗାର ଯେତିକି ପାଣି ଥିଲା, ବ୍ରିଜ୍ ବାଲା ଉପରେ କାମ ସରିକି ଛାଡ଼ିଛି, ଗୋଟେ ବସ୍ ଯାଇକି ତାରରେ ଲାଗିଯାଇଛି ବି। ଆମେ ଭିଡ଼ିଓ ଦେଖାଉଛୁ, ଦେଖ। ବର୍ତ୍ତମାନ ସେଦିନ ଯେଉଁ ପିଲା ଏଇ ପ୍ରଖର ପାଣିରେ ଦବିଥିଲେ, ସେ ବଞ୍ଚିଥାନ୍ତେ ନା ମରିଥାନ୍ତେ? ପୋଲିସ ଆମକୁ ଗୋଟେ ଯେତେବେଳେ ଏଫଆଇଆର ଦେଇଥିଲା, ମୁଁ ଯାଇଥିଲି ଥାନାକୁ, ପୋଲିସ ମୋତେ କହିଲା, ମରନ୍ତୁ, ତମର କ'ଣ ଯାଇଛି? ସେ ମଦ ପିଇକି ସବୁ, ମାନେ ଏଠି ଯେତେ ସବୁ ଆକ୍ସିଡେଣ୍ଟ ହେଉଛି, ସବୁ ମଦ ପିଇକି ଏମିତି ଗଳି ପଡ଼ୁଛି। କେବଳ ବ୍ରିଜ୍ ବାଲା ଗୋଟିଏ ଅଛି ସତ କହୁଛି, ଆମେ ଯେତିକ ଭିଡ଼ିଓ ଦେଖେଇକି କହୁଛୁ ମିଛ। ସେ ବି ଗୋଟେ ପୋଲିସ ବାଲାକୁ ସେଦିନ କାହିଁ ବନ୍ଦ କରୁଛ ବୋଲି କହିବାରୁ ତାଙ୍କୁ ବି ଧମକ ଦେଇଥିଲା। ଆମେ ବି ତାର ଭିଡ଼ିଓ ରଖିଛୁ, ଆଗାମୀ ଭିଡ଼ିଓରେ ବି ଆମେ ତାକୁ ପକେଇବୁ। ଦେଖନ୍ତୁ, କାମ କେଉଁ ହିସାବରେ ହେଉଛି, କେତେ ଲୋକ ଲାଗିଛନ୍ତି ଦେଖନ୍ତୁ। ଏଇଥିରେ 11 କୋଟି ପ୍ରୋଜେକ୍ଟ, ଦି ସାଇଡ୍ ହେଉଛି, ସାଇଡ୍ ଏକ୍ସଟ୍ରା ଏଷ୍ଟିମେଟ୍ କାମ। ଆମେ ଦେଖୁଛୁ, ମାସେକରେ ଏଇଟା ଗୋଟିଏ ଗାଡ଼ି ଗୋଡ଼ି ଆସିକି ପଡ଼ିଛି ବଜୁରୀ। ଦେଖନ୍ତୁ, ଦୁଇ ଜଣ ଲୋକ ବ୍ରିଜ୍ ଭିତରେ ମାତ୍ର କାମ କଲେଣି ଆଜିକି ମାସେ ହେବ। ଦେଖନ୍ତୁ, ଏଥିରେ କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଡଷ୍ଟ ଉଡ଼ୁଛି ଦେଖନ୍ତୁ। ସେ ଲୋକକୁ ବୁଝଉଛି କ'ଣ ନା, ତମେ ମରିଯିବ ସିନା, ତମ ପିଲାଙ୍କ ଭବିଷ୍ୟତ ପାଇଁ ବ୍ରିଜ୍ଟା କରୁଛି। କେମିତି ବ୍ରିଜ୍ କେଉଁ ଦିଗ ଦେଇକି ଯାଇଛି ଦେଖନ୍ତୁ। 11 କୋଟିର ପ୍ରୋଜେକ୍ଟ, ପୁଣି ସାଇଡ଼୍ରେ ଏକ୍ସଟ୍ରା ଏଷ୍ଟିମେଟ୍ କାମ କେତେ। ଏଠି ତ ଏଠି ରଣପୁରରେ ଗୋଟେ ବ୍ରିଜ୍ ବି କରୁଛି ଏଇ କଣ୍ଟ୍ରାକ୍ଟର। ତାକୁ ଦେଉଛନ୍ତି କେମିତି କାମ? ୟାଠୁ ବଳକା ବି କରୁଛି। ଆଁ ଦେଖନ୍ତୁ, କେଉଁ ହିସାବରେ ଏଠି କାମ ହେଉଛି।